ଜଙ୍ଗଲର ରାଜା ଥିଲେ ସିଂହ। ସେ ଘୋଷଣା କରିଥିଲେ ଯେ ଜଙ୍ଗଲରେ ଶିକାର ନିଷେଧ, କେହି ପଶୁଜନ୍ତୁ ଶିକାର କରିପାରିବେନି। ବାଘକୁ ଜୋର ଭୋକ ଲାଗିଲା, ସେ ସେଇଠୁ କହିଲା ହରିଣକୁ ମାରି ଖାଇଦେବି। ହରିଣକୁ ସେଇଠୁ ଖାଇଲା ବେଳକୁ ସେଇଠୁ ହରିଣ ବହୁତ ଆକୁଳ ବିକଳ ହେଇକରି କହିଲା ନାହିଁ ମୋତେ ମାରନି। ସେତେବେଳେ ସିଂହ ରାଜା ଆସିଲେ ଏବଂ ବାଘକୁ ଆକ୍ରମଣ କଲେ ଆଉ ହରିଣକୁ ବଞ୍ଚାଇଲେ। ତାପରେ ସିଂହ ରାଜା ଏମିତି ଥରେ ଯାଉ ଯାଉ ଗାତ ଦେହରେ ଗୋଟେ ପଡ଼ିଗଲେ। ତାପରେ ଅନ୍ୟ ଜଙ୍ଗଲର ସିଂହ ରାଜା ବହୁତ ରାଗ ରଖିଥାଏ ଏ ରାଜା ଉପରେ। ତାପରେ ସିଏ ସେଇଠୁ ନିଜେ ଫାଇଦା ଉଠେଇ ଆସିଲା ଆଉ କହିଲା ମୁଁ ତମର ସିଂହ ରାଜା। ଆଉ ସମସ୍ତେ ବିଶ୍ୱାସ କଲେ ତା କଥାକୁ। ତାପରେ ପ୍ରକୃତ ସିଂହ ରାଜା ଯେମିତି ଦିନେ ଆସିଲେ ଆଉ ତାଙ୍କୁ ସେଇଠୁ ସିଏ କହିଲେ ମୁଁ ହେଉଛି ତମର ପ୍ରକୃତ ସିଂହ ରାଜା। ସିଏ କହିଲା ମୁଁ ପ୍ରକୃତ ସିଂହ ରାଜା, ଇଏ କହିଲା ମୁଁ ପ୍ରକୃତ ସିଂହ ରାଜା। ତାପରେ ବିଲୁଆ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା, ବିଲୁଆ ଓ ଉପାୟ କଲା। ସମସ୍ତେ ଜାଣିପାରିଲେ ଯେ ପ୍ରକୃତ ସିଂହ ରାଜା କିଏ। ନକଲି ସିଂହ ରାଜା ଧାଇଁ ଧାଇଁ ଭୟରେ ପଳେଇଲେ। ଅନ୍ୟ ପଶୁଜନ୍ତୁମାନେ ସମସ୍ତେ ଖୁସିରେ ରହିଲେ।